ଦର୍ଶକ ବନ୍ଧୁ ସଙ୍କଟରୁ ଉଦ୍ଧାର କରେ, ମା ବୋଲ ଡାକିଲେ ଓ କରେ, ଶତ୍ରୁ ଭୟ ନଥାଏ, ଯେତେ ଦୂରରେ ଥାଇ ମା ବୋଲ ଡାକିଲେ ଜବାବ ଦିଏ, ତାର ଟୋପେ ସିନ୍ଦୁର ମଥାରେ ଲଗାଇଦେଲେ ସବୁ ଦୁଃଖ ଦୂର ହୋଇଯାଇଥାଏ, ଅଭୟ ବର ପ୍ରଦାନ କରିଥାଏ, ମା ଜଗତ ଜନନୀ ନଡ଼ିଆ ରାଣୀ ମା ତାରିଣୀ। 1931 ମସିହାର ଫଟୋ ଦର୍ଶକ ବନ୍ଧୁ, ଏବର ଫଟୋ ଦେଖନ୍ତୁ ଦର୍ଶକ ବନ୍ଧୁ, ଭକ୍ତିରେ ତଳେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ତାରିଣୀ, ମା ସଙ୍କଟରୁ ଉଦ୍ଧାର କରିବେ।